ଏଇଟା ଫିଟିଂ କରୁଛ ବୁଝି ନାକ କେମିତି ରହିଲା ବୁଝି ରହିଲା ଏଇଟା ଘରେ ଟିକେ ଦେଇଦିଅ ଯିବ ରହିଥ ଗୋଟେ ମିନିଟ୍ ମୁଁ ଟିକେ ମୋଦି କେୟାର ପ୍ରୋଡକ୍ସନ୍ ଟିକେ ଫଟୋ ଉଠେଇ ଦିଏ। ଯାଇକି ଆସିବ। ହଁ ଯିବି ଆସିଲେ ଦେଇଦିଅ ତୁ ଧରି ପଇଲା ନା ତମେ ଆସିଲେ ଫିଟିବ ମୋର ଜାଣିବେନି କାହିଁ କହିଲ ତୁମ ଜିନିଷ ତମେ ଜାଣିବ ନା। ମୋଦି କେୟାର ପ୍ରଡକ୍ଟସ୍ ଆମର ପ୍ରୋପାଇଟର ହେଲେ ତ୍ରିନାଥ ବାବୁ। ମୋଦି କେୟାର ଜିନିଷ କିଣନ୍ତୁ ସ୍ୱାସ୍ଥ୍ୟ ଭଲ ରଖନ୍ତୁ। ପୁରା ଫାଟିଗଲା ନା ପକେଇଦେବେ ଓଟିଭି 28 ଓଟିଭି 28 ଉପର ମଡି ଚାଲନା